Good morning student. ଆଶା କରୁଛି ଏଇ କରୋନା ମହାମାରୀ ସମୟରେ ସମସ୍ତେ ଭଲରେ ଥିବ। ଆଜି ଆମେ ନବମ ଶ୍ରେଣୀର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ମୌଳିକ କର୍ତ୍ତବ୍ୟ ବିଷୟରେ ପଢ଼ିବା। ଆଗରୁ ଆମେ ପଢ଼ିଥିଲେ ମୌଳିକ ଅଧିକାର, ଆଜି ପଢ଼ିବା ମୌଳିକ କର୍ତ୍ତବ୍ୟ। ଅଧିକାର ଆଉ କର୍ତ୍ତବ୍ୟ ପରସ୍ପର ପରିପୂରକ। ଯେମିତିକି ଏ ମୌଳିକ ଅଧିକାର ଆଉ କର୍ତ୍ତବ୍ୟ ସେ ଦୁଇଟି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କାରଣ ଏହି ଅଧିକାର ଓ କର୍ତ୍ତବ୍ୟ ହେଉଛି ଗୋଟେ ରାଷ୍ଟ୍ରର, ଏ ଆମ ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ଦୁଇଟିର ସୁସମନ୍ୱୟ ରକ୍ଷା କରି ଏକ ଆଦର୍ଶ ରାଷ୍ଟ୍ର ଗଠନ କରିପାରିବା। ଏ ମୌଳିକ କର୍ତ୍ତବ୍ୟଟି ଆମ ସମ୍ବିଧାନର ମୂଳ ସମ୍ବିଧାନରେ ବର୍ଣ୍ଣନା ନାହିଁ, କୌଣସି ସୂଚନା ନାହିଁ। କିନ୍ତୁ ସେହି ସମ୍ବିଧାନରେ କିଛି ସଂସ୍କାର ଆଣିବା ଉଦ୍ଦେଶ୍ୟରେ 1976 ମସିହା ଫେବୃଆରୀ ମାସରେ ସ୍ୱରଣ ସିଂ କମିଟି ଗଠନ କରାଯାଇଥିଲା ଏବଂ ସେହି କମିଟିର ସୁପାରିଶ କ୍ରମେ ସମ୍ବିଧାନରେ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଗଲା। ଏହି ଉଦ୍ଦେଶ୍ୟରେ ଏହି କମିଟିର ସୁପାରିଶ କ୍ରମେ 42ତମ ସମ୍ବିଧାନ ସଂଶୋଧନ ବଳରେ 1976 ମସିହାରେ ଆମ ସମ୍ବିଧାନରେ ନୂତନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଗଲା ଏବଂ ଏହା ଆମ ସମ୍ବିଧାନର ଚତୁର୍ଥ ଭାଗ କର ଧାରା 51 କରେ 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଗଲା। କିନ୍ତୁ 2002 ମସିହାରେ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସେଥିରେ ଆଉ ଗୋଟିଏ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା। ଅର୍ଥାତ୍ 1976ରେ ଆମର ଟୋଟାଲ 10ଟି ମୌଳିକ କର୍ତ୍ତବ୍ୟ ଥିଲା। ପୁଣି 2002ରେ ପୁଣି ଗୋଟିଏ ମିଶିଲା, ଟୋଟାଲ ହେଇଗଲା 11ଟି। ବର୍ତ୍ତମାନ ଆମର ମୌଳିକ କର୍ତ୍ତବ୍ୟ କେତୋଟି? 11ଟି ହେଲା। ଏବଂ ଏହି ସମ୍ବିଧାନରେ ଦିଆଯାଇଥିବା ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କର ଆଇନଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ନୈତିକ, ଅର୍ଥନୈତିକ ଓ ଶିକ୍ଷାଗତ ଦାୟିତ୍ୱ ବୋଝକୁ ହିଁ ବୁଝାଇଥାଏ। ଏବେ ଆମେ ଆସ ପଢ଼ିବା ମୌଳିକ କର୍ତ୍ତବ୍ୟର ମୁଖ୍ୟ ଲକ୍ଷଣ। ମୌଳିକ କର୍ତ୍ତବ୍ୟର ମୁଖ୍ୟ ଲକ୍ଷଣ। ମୌଳିକ କର୍ତ୍ତବ୍ୟର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ। ଏହା କୌଣସି ରାଷ୍ଟ୍ରକୁ କରିବା ପାଇଁ ନିର୍ଦ୍ଦେଶ ଦିଏ ନାହିଁ। ଏହା କେବଳ ସେହି ରାଷ୍ଟ୍ରରେ ଥିବା ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶିତ। ଦ୍ୱିତୀୟରେ, ଏହା ବିଦେଶୀ ନାଗରିକମାନଙ୍କ ପାଇଁ ଲାଗୁ ହୋଇପାରିବ ନାହିଁ। ଏହା କେବଳ ଭାରତୀୟ ନାଗରିକମାନଙ୍କ ପାଇଁ ଲାଗୁ ହୋଇପାରିବ। ତୃତୀୟରେ, ଯଦି କୌଣସି ଭାରତୀୟ ନାଗରିକ ଏହି ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଯଦି କେହି ଏହି ଆମର ମୌଳିକ କର୍ତ୍ତବ୍ୟକୁ ପାଳନ ନ କଲେ ବା ସମ୍ପାଦନ ନ କଲେ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଏଇଟା ଥିଲା ଆମର ତାର ମୁଖ୍ୟ ଲକ୍ଷଣ। ଏବେ ଆସ ଆମେ ଜାଣିବା ସେହି ଭାରତୀୟ ନାଗରିକମାନଙ୍କୁ ଯେଉଁ 11ଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି ସେଗୁଡ଼ିକ କ'ଣ କ'ଣ। ସେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ହେଲା, ପ୍ରଥମରେ 1 ନମ୍ବରରେ ଅଛି ସମ୍ବିଧାନକୁ ମାନି ଚଲିବା ଏହାର ଆଦର୍ଶ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ଦ୍ୱିତୀୟରେ ହେଲା, ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲେ, ତାଙ୍କୁ ସ୍ମରଣ ଓ ଅନୁସରଣ କରିବା। ତୃତୀୟରେ, ଭାରତର ସାର୍ବଭୌମ ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା, ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ପଞ୍ଚମରେ, ଧର୍ମଗତ, ଭାଷାଗତ, ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାର ପରିତ୍ୟାଗ କରିବା। ଷଷ୍ଠରେ, ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା। ସପ୍ତମରେ, ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା। ଅଷ୍ଟମରେ, ବୈଜ୍ଞାନିକ ମନୋଭାବ, ମାନବବାଦ ଏବଂ ଅନୁସନ୍ଧିତ୍ସା ସଂସ୍କାର ମନୋଭାବ ପୋଷଣ କରିବା। ନବମରେ, ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଓ ହିଂସା ଭାବ ପରିତ୍ୟାଗ କରିବା। ଦଶମରେ, ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶର ପ୍ରଚେଷ୍ଟା ଓ କୃତିତ୍ୱର ଉଚ୍ଚତର ସୋପାନକୁ ଅବିରତ ଉନ୍ନତି କରିପାରିବ। ଶେଷ ବା 11 ନମ୍ବର ହେଲା, ମାତା ପିତା ବା ଅଭିଭାବକ ତାଙ୍କର 6ରୁ 14 ବର୍ଷ, 6ରୁ 14 ବର୍ଷ ବୟସରେ ଥିବା ସନ୍ତାନ ବା ପାଳିତାଙ୍କୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବେ। ତ ଆଜି ପାଇଁ ଏତିକି। ଆଉ ଅନ୍ୟ କ୍ଲାସ୍ରେ ଆମେ ମୌଳିକ କର୍ତ୍ତବ୍ୟ ଏବଂ ତାର ପ୍ରକାର ଭେଦ ବିଷୟରେ ପଢ଼ିବା। ଧନ୍ୟବାଦ।